ବିୟୁଟି ଅଫ୍ ଆଲଜେବ୍ରା ତାହେଲେ ବିୟୁଟି ମାନେ କ'ଣ ତମେ ଜାଣିଛ? ବିୟୁଟି ମାନେ କ'ଣ? ସୌନ୍ଦର୍ଯ୍ୟ। ତାହେଲେ ଆମେ ବୀଜଗଣିତର ସୌନ୍ଦର୍ଯ୍ୟ ବିଷୟରେ ପଢ଼ିବା, ସୌନ୍ଦର୍ଯ୍ୟ ବା ଦରକାରିତା। ତାହେଲେ ବୀଜଗଣିତଟା ଆମ ପାଇଁ କ'ଣ କ'ଣ ପାଇଁ ଦରକାର, କେମିତି ଆମେ ଆପ୍ଲିକେସନ୍ ବା କେମିତି ଆମେ ପ୍ରୟୋଗ କରିବା ସେଟା ବିଷୟରେ ଆମେ ଜାଣିବା। ଦେଖ, ମନେକର ତମେ ବିଗ୍ ବଜାର ଗଲ, ଓକେ, ଗଲ କେଉଁଠି ନା ବିଗ୍ ବଜାର। ବିଗ୍ ବଜାର କଲ, ହେଲା, ତମେ ସେଠି କ'ଣ କଲ, ତମେ ଯାଇଛ ଡ୍ରେସ୍ କିଣିବାକୁ, ଓକେ। ତମେ କଲ, ଦେଖିଲା ବେଳକୁ ପ୍ୟାଣ୍ଟରେ ତୁମର ପ୍ୟାଣ୍ଟଟା କ'ଣ ଅଛି ନା 30% ଡିସ୍କାଉଣ୍ଟ ଅଛି। ଡିସ୍କାଉଣ୍ଟ ଯେଉଁଟାକି ଆମେ କହୁଛେ ରିହାତି, 80% ରିହାତି ଅଛି ନା 30% ତୁମର ରିହାତି ଅଛି, ହେଲା। ତାହେଲେ ତମେ କ'ଣ କଲ, ତମେ ଏଇଟା କିଣିବାକୁ ଚାହିଁଲ, ହେଲା। ତାହେଲେ ଆକ୍ଚୁଆଲି ଏଇ ଡ୍ରେସ୍ର ମୂଲ୍ୟଟା ହେଉଛି କେତେ, ପ୍ରକୃତ ମୂଲ୍ୟ ହେଉଛି 1500 ଟଙ୍କା, ହେଲା। ପ୍ରକୃତ ମୂଲ୍ୟ ଏଇଟା, ପ୍ରକୃତ ମୂଲ୍ୟ। ତାହେଲେ ତମେ ଯେତେବେଳେ ଜିନିଷଟା କିଣିବ ତାହେଲେ କେତେ ଟଙ୍କାରେ କିଣିବ ଏଇଟା କେମିତି ଜାଣିବା? ଏଇଟା ଏଇଟା ହେଉଛି କେମିତି ଜାଣିବା ଆମେ? ତାହେଲେ ଡିସ୍କାଉଣ୍ଟ ଯାଇକି ଲେଖିବା ଆମେ ଡିସ୍କାଉଣ୍ଟଟା। ତାହେଲେ ରିହାତି ମୂଲ୍ୟ ଗଲା ପରେ ଆମେ କ'ଣ ବାହାର କରିବା? ଦେଖ, ଆମେ 30% ଗୁଣନ କେତେ ନା 1500। 1500ଟା କ'ଣ? ଏଇଟା ହେଉଛି ତୁମର ପ୍ରକୃତ ମୂଲ୍ୟ, ହେଲା। ତାହେଲେ ଏଇଟାକୁ ତୁମେ ବର୍ତ୍ତମାନ ଗୁଣନ କରିଦିଅ, ତାହେଲେ କେତେ ହେଇଯିବ ଆର ମୂଲ୍ୟ? ଦେଖ, 15 × 45, 450, ବୁଝିପାରିଲ? ତାହେଲେ ତମେ ଏତିକି ଟଙ୍କା ଡିସ୍କାଉଣ୍ଟ, ଏତିକି ଟଙ୍କା ତମେ ରିହାତି ପାଇବ, ହେଲା। ତମ ଜିନିଷଟା ହେଉଛି 1500 ଟଙ୍କା, 1500 ଟଙ୍କା ତମେ 450 ଟଙ୍କା ରିହାତି ପାଇଲେ। ତମେ ଜିନିଷଟା କେତେ ଟଙ୍କାରେ କିଣିବ ତାହେଲେ ବର୍ତ୍ତମାନ ତମେ ଯେତିକି ମାଇନସ୍ କରି ଯେତିକି ଟଙ୍କା ରିହାତି ଆଣିଲା। ତାହେଲେ ଏଇ ଯେଉଁ ଜିନିଷଟା ଆମେ ବର୍ତ୍ତମାନ ବାହାର କଲେ ଏଇଟା କେମିତି ବାହାର କଲେ, ଗୁଣନ କରିକି ବାହାର କଲେ, କା 30% ସହିତ ପ୍ରକୃତ ମୂଲ୍ୟ ବାହାର କଲେ, ତାହେଲେ ଆଲଜେବ୍ରା ଯଦି ଆମେ ଏଠି ପ୍ରୟୋଗ କରିବା ତାହେଲେ ଆମେ କେମିତି ଏଇଟାକୁ ବୁଝିପାରିବା ଇଜିଲି ବା ସରଳ ଉପାୟରେ? ମନେକର ମୁଁ କ'ଣ କଲି, ମନେକର ଏକ୍ସଟା, ଓକେ, ଏକ୍ସକୁ ନେଲି। ଏକ୍ସ ହେଉଛି ତୁମର ଯାହାର ପ୍ରକୃତ ମୂଲ୍ୟ, ମାନେ ଯେକୌଣସି ତୁମେ ଗାର୍ମେଣ୍ଟ ବା ପ୍ୟାଣ୍ଟ କିଣିଲ ବା ଡ୍ରେସ୍ କିଣିଲ, ତା'ର ପ୍ରକୃତ ମୂଲ୍ୟଟା ହେଲା ଏକ୍ସ, ହେଲା। ଯଦି ପ୍ରକୃତ ମୂଲ୍ୟଟା ଏକ୍ସ ହେଲା, ତୁମେ ଯେତେବେଳେ ଏଠି ରିହାତି ବାହାର କରୁଛ ତାହେଲେ କେମିତି କରୁଛ? ଦେଖ, ଏଇ ଯେଉଁ ରିହାତି ଜିନିଷଟା ମୁଁ ଲେଖିଲି ଏଠି, ରିହାତି ବା ଡିସ୍କାଉଣ୍ଟ, ତାହେଲେ ଏଇଟାକୁ ମୁଁ କେଉଁ ଭଳି ଭାବରେ ପ୍ରକାଶ କରିପାରିବି? ଦେଖ, ବର୍ତ୍ତମାନ ରହିଲା କେତେ ନା 30% ଗୁଣନ ଏଇ ଯେଉଁ 1500 ମୂଲ୍ୟଟାକୁ ମୁଁ ଏଠି ଲେଖିବି ବର୍ତ୍ତମାନ ଏକ୍ସ, ଓକେ। ତାହେଲେ 1500 ମୂଲ୍ୟଟାକୁ ଲେଖିଲି କେଉଁ ଭଳି ଭାବରେ ନା ଏକ୍ସ, କାରଣ ଏଇ ମୂଲ୍ୟଟାକୁ ମୁଁ ଏକ୍ସ ଧରିଦେଇଛି ଏଠି, ହେଲା। ତାହେଲେ ଆର ମୂଲ୍ୟ କେତେ ହେଇଗଲା? ଆର ମୂଲ୍ୟ ହେଇଗଲା 0.30 × କେତେ ଏକ୍ସ। ତାପରେ ମନେକର ମନେକର ପି ଧରିଲି ମୁଁ, ପିଟା ହେଉଛି କେତେ ନା ଆମର ହେଲା କେତେ ପରସେଣ୍ଟ ରିହାତି, ଶତକଡ଼ା ରିହାତି। ଦେଖ, ଏଇ ଯେଉଁ ଶତକଡ଼ା ରିହାତିଟା ଏଇଟା କେଉଁ ଜିନିଷ, ଏଇଟା ହେଲା ଏଇ ଜିନିଷଟା, ହେଲା। ତାହେଲେ ବର୍ତ୍ତମାନ ଦେଖ ରିହାତିଟା କେତେ ହେଇଯିବ, ବର୍ତ୍ତମାନ ହେଲା ପି, ବର୍ତ୍ତମାନ ମୁଁ ଲେଖିଲି ଏଠି ପି, ଗୁଣନ କେତେ ରଖିଛି ଏଠି, ଏଠି ଅଛି ଏକ୍ସ, ତାହେଲେ ଲେଖିଲି ଏକ୍ସ। ତାହେଲେ ରିହାତି ଇକ୍ୱାଲ୍ ଟୁ ପି ଗୁଣନ ଏକ୍ସ ଆସିଗଲା। ତାହେଲେ ଦେଖ, ପି ଆଉ ଏକ୍ସ ଏମାନେ ହେଉଛନ୍ତି ଅଜ୍ଞାତ ରାଶି, ଏଇଟା ହେଉଛି ଯେଉଁଟାକି ବୀଜଗଣିତର ସୌନ୍ଦର୍ଯ୍ୟ, ଏଇଠି ଆମେ ବୀଜଗଣିତକୁ ପ୍ରୟୋଗ କଲେ ଏଥିରେ ବୁଝିପାରିଲ। ତାହେଲେ ଯଦି ମୁଁ କ'ଣ କଲି, ମନେକର ଆଉ ଗୋଟେ ଜିନିଷ ଧରିଲି, ମନେକର ୱାଇ, ୱାଇଟା ହେଉଛି ତୁମର କ'ଣ ନା ରିହାତି ଧରିଦିଅ, ରିହାତି ଧରିଦେଲି। ତାହେଲେ ବର୍ତ୍ତମାନ ମୁଁ ଲେଖିପାରିବି କ'ଣ ନା ୱାଇ ଇକ୍ୱାଲ୍ ଟୁ ପି ଗୁଣନ ଏକ୍ସ, ଓକେ। ତାହେଲେ ବୁଝିପାରିଲ, ଏଇ ଯେଉଁ ଜିନିଷଟାକୁ ଆମେ ଏଠି ବାହାର କଲେ ଡିସ୍କାଉଣ୍ଟଟାକୁ, ଏଇଟାକୁ ବର୍ତ୍ତମାନ ମୁଁ ଏଇଭଳି ଭାବରେ ପ୍ରକାଶ କରିଦେଲି, କେଉଁଠି ଦେଖ ଏଇଟାକୁ ଆସ୍ତ ପ୍ରକାଶ କଲି। ତାହେଲେ ୱାଇଟା ହେଉଛି ତୁମର ରିହାତି, ଏବଂ ପିଟା ହେଉଛି କେତେ ପରସେଣ୍ଟ ତୁମେ ଡିସ୍କାଉଣ୍ଟ ପାଉଛ, ରିହାତି ପାଉଛ, ଏବଂ ଏକ୍ସଟା ହେଲା ତୁମର ମୂଳଧନ ବା ତୁମର ପ୍ରକୃତ ମୂଲ୍ୟ ଜିନିଷଟାର, ହେଲା। ତାହେଲେ ଏଇ ଜିନିଷଟାକୁ ଆମେ ହେଉଛି ଆମର ଆକ୍ଚୁଆଲି ବୀଜଗଣିତର ପ୍ରୟୋଗ। ଦେଖ, ତମେ ଜାଣିଥିବ ଫିଜିକ୍ସରେ ଆମେ ଗୋଟେ ଜିନିଷ ପଢ଼ିଛେ ଫୋର୍ସ ଇକ୍ୱାଲ୍ ଟୁ ଏମ୍ ଇଣ୍ଟୁ ଏ। ତାହେଲେ ଫୋର୍ସଟା ହେଉଛି କ'ଣ, ବଳ, ଏବଂ ଏମ୍ଟା ହେଉଛି କ'ଣ ନା ବସ୍ତୁତ୍ୱ, ଏବଂ ଏ ହେଉଛି ତୁମର କ'ଣ ତୋରଣ ବା ଆକ୍ସିଲେସନ୍, ଏମ୍ଟା ହେଉଛି ମାସ୍, ହେଲା। ଯଦି ମୁଁ ଏଇଟା କ'ଣ କରିବି, ଭାବିନିଅ ମୁଁ ଏଫ୍ଟାକୁ ନେଇଗଲି ୱାଇ, ଏଟାକୁ ୱାଇ ନେଲି, ଏବଂ ବସ୍ତୁତ୍ୱକୁ ନେଲି ପି, ଏବଂ ତୋରଣକୁ ନେଲି ଏକ୍ସ। ତାହେଲେ ମୁଁ ଏହାର ଇକ୍ୱେସନ୍ ଲେଖିପାରିବି କ'ଣ ନା ୱାଇ ଇକ୍ୱାଲ୍ ଟୁ ପି ଗୁଣନ ଏକ୍ସ, ହେଲା। ତା'ମାନେ କ'ଣ କଲି, ଦେଖ ଏଇଟା ଏଇ ଯେଉଁ ଜିନିଷଟାକୁ ମୁଁ କେମିତି ପ୍ରକାଶ କରିଥିଲି, ୱାଇ ଇକ୍ୱାଲ୍ ଟୁ ପି ଗୁଣନ ଏକ୍ସ ପି ଡଟ୍ ଏକ୍ସ। ତାହେଲେ ଏଇ ଯେଉଁ ଜିନିଷକୁ ମଧ୍ୟ ମୁଁ ପ୍ରକାଶ କରିଥିଲି କେଉଁ ଭାବରେ, ଏଇ ଭଳିଆରେ ୱାଇ ଇକ୍ୱାଲ୍ ଟୁ ପି ଗୁଣନ ଏକ୍ସ। ତାହେଲେ ଏଠି ୱାଇଟାକୁ ମୁଁ କରିପାରିବି କ'ଣ, ୱାଇଟା ହେଉଛି ତୁମର ବଳ, ତା ପିଟା ହେଉଛି ତୁମର ବସ୍ତୁତ୍ୱ, ଏବଂ ଏକ୍ସଟା ହେଉଛି ତୁମର ତୋରଣ। ତା'ମାନେ
ଏଇ ଯେଉଁ ଜିନିଷଟା ଆସିଲା ଆଲଜେବ୍ରା ଜିନିଷଟା ବା ବୀଜଗଣିତ ଜିନିଷଟାକୁ ତୁମେ ଯେକୌଣସି ଜାଗାରେ ପ୍ରୟୋଗ କରିପାରିବ, ଯେମିତି ତୁମକୁ ଫିନାନ୍ସ ଯେଉଁଟାକି ତୁମର ବାଣିଜ୍ୟ, ବାଣିଜ୍ୟରେ ବାଣିଜ୍ୟର କୌଣସି ପ୍ରୋବ୍ଲେମକୁ ବା ସମାଧାନ କରିବା ପାଇଁ ତୁମେ ଏଇଟାକୁ ପ୍ରୟୋଗ କରିପାରିବ ବାଣିଜ୍ୟରେ। ତାପରେ ତୁମ କମ୍ପ୍ୟୁଟର ଲଜିକ୍, ଲଜିକ୍ କମ୍ପ୍ୟୁଟର ଲା ଇକୋନୋମିକ୍, ଇକୋନୋମିକ୍ସ ସମସ୍ତଙ୍କ ପାଇଁ ତୁମେ ବର୍ତ୍ତମାନ ପକାଇ ପାରିବ। ଏଇ ଯେଉଁ ଫର୍ମୁଲାଟାକୁ ପକାଇକି ତୁମେ ବାହାର କରିପାରିବ। କିନ୍ତୁ ଯଦି ମୁଁ କ'ଣ କରୁଛି, ଏଇ ଯେଉଁ ଇକ୍ୱେସନର ଉଭୟ ପାର୍ଶ୍ୱରେ ମନେକର ଏଠି କ'ଣ ହେଲା ଏକ୍ସଟାକୁ ମୁଁ ହରଣ କରିଦେଉଛି, ତାହେଲେ କ'ଣ ହେଉଛି ଦେଖ ଏଠି କ'ଣ ହେଇଯିବ, ଆର ମୂଲ୍ୟ ହେଲା ୱାଇ ଗୁଣନ ୱାଇ ହରଣ ଏକ୍ସ, ଏ ପି ରହିଲା। କିନ୍ତୁ ଦେଖ ଉପରେ ଏକ୍ସ ତଳେ ଏକ୍ସ ଅଛି, କାରଣ ହରଣ କରିଛି, ତାହେଲେ ଏକ୍ସ ଏକ୍ସ କଟିଯିବ, ତାହେଲେ ଆର ମୂଲ୍ୟ ଆସିଗଲା କେତେ ପି, ତାହେଲେ ଆମେ ପାଇବା ୱାଇ ବାଇ ଏକ୍ସ ଇକ୍ୱାଲ ଟୁ ପି। ତାହେଲେ ଏଇ ଯେଉଁ ଜିନିଷଟାକୁ ମଧ୍ୟ ଆମେ ସବୁଠି ଆପ୍ଲାଏ କରିପାରିବା ବା ପ୍ରୟୋଗ କରିପାରିବା, ଯେଉଁଟାକି ଫିନାନ୍ସରେ ଆପ୍ଲାଏ କରିପାରିବା, ଯେକୌଣସି ଗୋଟେ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ, ସମସ୍ୟାକୁ ସମାଧାନ କରିବା ପାଇଁ କରିପାରିବା, ଇକୋନୋମିକ୍ସ ହେଉ ବା କମ୍ପ୍ୟୁଟର ସାଇନ୍ସ ଯେଉଁଠି ବି ହେଉ, ହେଲା। ତାହେଲେ ଏଇଟା ହେଉଛି ବୀଜଗଣିତର ପ୍ରକୃତ ସିକ୍ରେଟ୍ ବା ଯେଉଁଟାକି ସୌନ୍ଦର୍ଯ୍ୟ ବୋଲି ଆମେ କହିବା, ଏଇଠୁ ଏଇଟା ହେଉଛି ଫଣ୍ଡାମେଣ୍ଟାଲ। ଏଇଭଳି ଭାବରେ ଆମେ ସବୁ ଜିନିଷକୁ ପ୍ରୟୋଗ କରିପାରିବା ବୀଜଗଣିତ ମାଧ୍ୟମରେ।